କାଲେ କ'ଣ ଘଟେଇବ ଭାବିକି ଯାଇନଥିଲା, ଘଟିଗଲା। ତା ଭାଗ୍ୟରେ ଯାହା ଥିଲା ଘଟିଗଲା। ଏବେ ତ ଦୁଃଖ ଲାଗୁଛି କହିବା ପାଇଁ। ଯେଉଁଦିନ ଘରକୁ ଆସିଲା ଗୋବିନ୍ଦ ସାହୁ, ସେଇଦିନ ଛୁଆ କିଛି ମଧ୍ୟ କହିନଥିଲା, କିନ୍ତୁ ଗଲା ସମୟରେ ସେ ଗୋବିନ୍ଦ ସାହୁ ତାର ଆକାଉଣ୍ଟରେ ମଧ୍ୟ ପଇସା ଦେଇଛି। କେତେ ଟଙ୍କା ଦେଇଥିଲେ? 7-8 ହଜାର ଟଙ୍କା ଦେଇଛି ଯିବା ପାଇଁ। ଜଣେ ଯିବା ପାଇଁ 7-8 ହଜାର ଦିଏ। ଏଇଠୁ ଆପଣଙ୍କ ଘରୁ କଲେଜକୁ ଯିବା ପାଇଁ ଯେଉଁ ଜାଗାରେ 300 କି 400 ଟଙ୍କା ଖର୍ଚ୍ଚ ହେବ, ଏବଂ ଯଦି ଗୋଟେ ଗାଡ଼ି ଭଡ଼ା କରିକି ଯାଉଛନ୍ତି ଅତି ବେଶୀରେ ଟଙ୍କା 1000-1500 ଖର୍ଚ୍ଚ ହେବ, କାହିଁକି 7 ହଜାର ଟଙ୍କା ଗୋବିନ୍ଦ ସାହୁ ଦେଲେ ବୋଲି ଆପଣ ଭାବୁଛନ୍ତି? ପ୍ଲାନ୍ କରିକି ଡାକିକି ତାକୁ ରେପ୍ ମର୍ଡ଼ର କରିକି ଫିଙ୍ଗି ଦେବା ପାଇଁ ତ ଡାକିଛି, ଆଉ ସେଥିରେ କ'ଣ ଦୁସରା କଥା କିଛି ନାହିଁ। ସାର୍, ଝିଅ 11 ଦିନ ହେଲା ଘରକୁ ଫେରିନି, ତା ମୁହଁ ଦେଖିନାହାନ୍ତି, କ'ଣ କରିବ? ସେ ମୁହଁ ଦେଖିନି, ସେ ତ କେଉଁଠି ମାରିକି ଫିଙ୍ଗି ଦେଇଥିବ। ଏବେ କ'ଣ ଚାହୁଁଛନ୍ତି? ଏବେ ନ୍ୟାୟ କ'ଣ ଚାହୁଁଛନ୍ତି? ଏବେ ନ୍ୟାୟ ମୋ ଝିଅ ଦରକାର, ଆଉ ପ୍ରେସିଡେଣ୍ଟ ଆମ ଗୋବିନ୍ଦ ସାହୁକୁ ଫାଶୀ ଦିଆଯାଉ, ଆଉ ମନ୍ତ୍ରୀଙ୍କୁ ମନ୍ତ୍ରୀ ପଦରୁ ହଟେଇ ଦିଆଯାଉ। ମୁଁ ଏହା ହିଁ ନିବେଦନ କରୁଛି।